ମୋ ନାଁ ସୁଇଟି। ମୋତେ ମଟନ୍ ବହୁତ ପସନ୍ଦ। ହେଲେ ଆଜି ଆମ ବାଡ଼ିରେ ଏଇ ଯେଉଁ ଛତୁ ହେଇଥିଲା, ତାକୁ ଦେଖିକି ମଟନ୍ କଥାଟା ପୁରା ଭୁଲିଗଲି। ଆପଣମାନେ ବି ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ଛୋଟିଆ ଛୋଟିଆ ଛତୁ ହେଇଥିଲା। ଆଉ ଏଇ ଛତୁ ମୋ ବାପା, ମାନେ ମୋ ଶ୍ୱଶୁର କରନ୍ତି, ପକାନ୍ତି ବେଡ଼୍ରେ। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ନିହାତି ବନେଇକି ଦେଖେଇବି ଯେ କେମିତି ଛତୁ ପକାଯାଏ। ଆଉ ଏଇ ଛତୁ ଦେଖିକି ମୋତେ ଛତୁ ପତ୍ରପୋଡ଼ା କଥା ବହୁତ ମନେ ପଡ଼ିଲା। ସେଥିପାଇଁ ମୁଁ ଛତୁ ପତ୍ରପୋଡ଼ା କରିଛି। ସବୁଗୁଡ଼ିକ କରିନି, ଅଳ୍ପ କରିଛି। ତ ସେଥିପାଇଁ ମୁଁ ଫାର୍ଷ୍ଟ ଛତୁକୁ ଭଲରେ ବାଛିକି ଧୋଇକି କାଟି ଦେଇଛି। ତା ଦେହରେ ଆଳୁ ଛୋଟିଆ ଛୋଟିଆ କାଟିକି ପକାଇଛି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା ଛେଚା, ରସୁଣ ଆଉ ଟମାଟୋ। ତାପରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସୋରିଷ ମସଲା। ତା ଦେହରେ ଟିକେ ଗରମ ମସଲା ମଧ୍ୟ ପକାଇଥିଲି। ଆଉ ତା ଦେହରେ ସୋରିଷ ତେଲ ଟିକେ ଦେଇକି ଭଲ ଭାବରେ ତାକୁ ହାତରେ ଗୋଳେଇ ଦେଇଥିଲି, ତାକି ପୁରା ମସଲା ସେଇ ଯେଉଁ ଯେଉଁ ଆଳୁ, ପିଆଜ ହେରିକା ସବୁ ପକାଇଛି, ତା ଦେହରେ କୋଟ୍ ହେଇଯାଉ ଆଉ ଜମା ବି ମାନେ ଅଲଗା ଅଲଗା ନ ହଉ ମସଲା। ନହେଲେ ମସଲିଆ ମସଲିଆ ବାସିବ। ତ ଭଲସେ ଗୋଳେଇ ହେବା ଦରକାର। ତ ସେଥିପାଇଁ ଭଲସେ ଗୋଳେଇଛି। ମୁଁ ଏଠି କଦଳୀ ପତ୍ରରେ ଆକୁ ପୋଡ଼ିଛି। ପୋଡ଼ିନି ତ, ମୁଁ ଏଇଟା ଗ୍ୟାସ୍ରେ ଆକ୍ଚୁଆଲି ବନେଇଛି କଡ଼େଇ ସାହାଯ୍ୟରେ। ତ ଫାର୍ଷ୍ଟ ମୁଁ ତେଲ ସେଥିରେ ଲଗେଇ ଦେଇଥିଲି ପତ୍ରରେ। ତାପରେ ଛତୁ ଗୋଳାକୁ ଭଲ ଭାବରେ ସାଇଜ୍ କରିକି ରଖିକି ତାକୁ ବାନ୍ଧି ଦେଇଥିଲି। ପତ୍ରଟାକୁ ଭଲସେ ଫୋଲ୍ଡ କରିଦେଇଥିଲି। ମୁଁ ଏଠି ଦୁଇଟା ପତ୍ର ୟୁଜ୍ କରିଛି, ମାନେ ଦୁଇ ଫାଳ। ଆପଣ ଚାହିଁଲେ ବଡ଼ ପତ୍ର ଏକାଥରେ ବି ନେଇକି କରିପାରିବେ, ବଟ୍ ମୁଁ ଦୁଇଟା ନେଇଥିଲି। ମୋତେ ଅପୋଜିଟ୍ ଡିରେକ୍ସନ୍ରେ ବାନ୍ଧିବାର ଥିଲା। ତ ତାପରେ ମୁଁ ସୂତା ଗୁଡ଼େଇକି ଛୋଟିଆ କଡ଼େଇ ଗରମ କରି ତା ଦେହରେ ଟିକେ ତେଲ ଦେଇଥିଲି, ତାକି ତଳଟା ଲାଗି ନଯାଉ। ତାପରେ ମୁଁ ଆକୁ ଭଲସେ ଘୋଡ଼େଇକି ତାକୁ ପୁରା ପୋଡ଼ିବା, ମାନେ ସିଝିବା ପାଇଁ ପୁରା ଛାଡ଼ି ଦେଇଥିଲି 15ରୁ 17 ମିନିଟ୍। ତାପରେ ଦେଖନ୍ତୁ, ଏଠି ଆମ ଛତୁ ପୁରା ତଳ ସିଝି ଯାଇଛି, ମାନେ ପୁରା ଭଲସେ ସେକି ହେଲା ଭଳିଆ ହେଇଯାଇଛି। ଆଉ ୟାର ଯେଉଁ ଗୋଟେ ସ୍ମେଲ୍ ଆସିବ ଏଇ ଟାଇମ୍ରେ, ଆପଣ କଲା ପରେ ହିଁ ଜାଣିବେ ଯେ କେତେ ସୁନ୍ଦର ଆଉ କେତେ ଟେଷ୍ଟ ଏଇଟା ଛତୁ ପୋଡ଼ାଟା। ମାନେ ଚୁଲି ଠାରୁ ବି ଇଏ ଡବଲ୍ ଟେଷ୍ଟ ଆସିବ, ମୁଁ ସିଓର୍। ଆପଣ ଥରେ କଲା ପରେ ହିଁ ଜାଣିପାରିବେ ଯେ ଆକ୍ଚୁଆଲି ମୁଁ ମିଛ କହୁଛି କି ସତ କହୁଛି। ଆପଣ ଚାହିଁଲେ ଚୁଲିରେ ମଧ୍ୟ ଏହା ସାହାଯ୍ୟରେ ପୋଡ଼ିପାରିବେ, ଏମିତି ପତ୍ର ଟିକେ ମୋଟା ପତ୍ର କରିକି, ନହେଲେ ଫଏଲ୍ ପେପରରେ ବି ପୋଡ଼ିପାରିବେ। ବଟ୍ ପତ୍ରରେ ଯେଉଁ ତା'ର ପାଣି ଅଂଶଟା ବାହାରେ, ସେଇଟା ବହୁତ ଭଲ ଟେଷ୍ଟ କରେ। ଆଉ ୟା ଲୁକ୍ ଥରେ ଆପଣ ଦେଖନ୍ତୁ, ତାପରେ ମୋତେ କହିବେ। ଏତେ ଟେଷ୍ଟ ଆଉ ଏତେ ସୁନ୍ଦର ବାସ୍ନା ଭିତରୁ ଆସୁଥିଲା ଯେ ଆପଣ ସେତେ ମାନେ ଦେଖୁ ଦେଖୁ ହିଁ ଖାଇବାକୁ ଇଚ୍ଛା କରିବେ। ତାପରେ ଆପଣ ଏଇଟାକୁ ଭାତରେ ଖାଇପାରିବେ, ନହେଲେ ରୁଟିରେ ଖାଇପାରିବେ। ପଖାଳରେ ତ ମଷ୍ଟ ଟ୍ରାଏ କରିବେ ଆପଣ, ବହୁତ ଟେଷ୍ଟ ଲାଗେ। ଆଉ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଛି, ରିକ୍ୱେଷ୍ଟ କରିବି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Thank you.